ପରିବେଶ ପରିସ୍ଥିତି ଓ କିଛି ଗୁଜବ ଲୋକଙ୍କ ମନକୁ ଅସ୍ତବ୍ୟସ୍ତ କରିପକାଏ, ଠିକ୍ ଯେମିତି କରୋନା ଭାଇରସ୍ ପାଇଁ ଆପଣମାନେ ବ୍ୟସ୍ତ ହେଉଛନ୍ତି। ପ୍ରକୃତରେ କରୋନା ଭାଇରସ୍ କେତେ ମାତ୍ରାରେ ଓଡ଼ିଶାରେ ଲୋକଙ୍କୁ ପ୍ରଭାବିତ କରିଛି, କିଭଳି ଭାବରେ ରହିଛି ସମସ୍ତଙ୍କର ମନୋଭାବ, ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ କେ ନ୍ୟୁଜ୍ ଓଡ଼ିଶା ପହଞ୍ଚି ସାରିଛି। ଗୋଟେ ହ୍ୟାଣ୍ଡ ହ୍ୟାଣ୍ଡ ସାନିଟାଇଜର ଦେଲେ, ସାନିଟାଇଜର ନାହିଁ ଭାଇ, ସର୍ ଦେଇଛି। କେତେବେଳକୁ ଆସିବ? ସନ୍ଧ୍ୟା ବେଳକୁ ଆସିପାରିବ, ଏକ୍ସପେକ୍ଟେଡ। ମାଉଥ ଯୋଉ ଆମର ନା, ମାସ୍କ ବି ନାହିଁ ସରିଗଲାଣି। ଆଜ୍ଞା, ଏଇ ହ୍ୟାଣ୍ଡ ସାନିଟାଇଜ ପାଇଁ ଆସିଥିଲି। ଆଉ ଇଏ କରୋନା ଭାଇରସ୍ ଯେଉଁ ହେଉଛି, ହ୍ୟାଣ୍ଡ ସଫା ରହିଲେ ଇଏ ହେବା ପାଇଁ ଆସିଛି, ଏଠୁ ନେବା ପାଇଁ। ଆଉ ଯେଉଁ ଆମର ମାସ୍କ ଲଗାଉଛନ୍ତି ମୁହଁରେ, ସେଥିରୁ ନେବା ପାଇଁ ଆସିଛି। ନାହିଁ, ଏଠି ନାହିଁ, ବର୍ତ୍ତମାନ ସରିଯାଇଛି କହୁଛନ୍ତି। ନାହିଁ, ଆଉ ଷ୍ଟକ୍ ତ ନାହିଁ, ଆସିଲେ ଦେବାକୁ କହିଛନ୍ତି। ଆଉ ତିନିଟା ଦୋକାନ ବୁଲିକି ଆସିଲେଣି। ହଁ, ନାହିଁ ନାହିଁ, ଷ୍ଟକ୍ ନାହିଁ। ମନରେ ଗୋଟେ ଭୟ ପଶିଯାଇଛି, କରୋନା ହେଇଯିବ କି କ'ଣ ଗୋଟେ ଇଏ ରହିଛି। ତା'ପରେ ଲୋକଙ୍କୁ କାଶ ଛିଙ୍କ ଏଇ ଯେଉଁ ଭାଇରସ୍ ବର୍ତ୍ତମାନ ହେଇଛି, ଭୟ ହେଇଗଲାଣି ମନରେ। ତେଣୁ ସେଇ ସକାଶେ ସମସ୍ତେ ସଚେତନ ହେଇକି ଆମେ କେମିତି ନିଜକୁ ରକ୍ଷା କରିବୁ, ସେଇଥିପାଇଁ ଆମେ ଲାଗି ପଡ଼ିଛୁ। ଆଉ ଜାଣିବା ପାଇଁ ଚାହିଁବୁ, ଏବେ ଆମ ସାମ୍ନାରେ ଜଣେ ଆସିଥିଲେ ବ୍ୟକ୍ତି, ଯିଏକି ଆପଣଙ୍କୁ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ମାଗୁଥିଲେ, ଆପଣ ମନା କଲେ ଆପଣଙ୍କ ପାଖରେ ଷ୍ଟକ୍ ନାହିଁ। ପ୍ରକୃତରେ କ'ଣ ଷ୍ଟକ୍ ଆଉ କୌଣସି ଦୋକାନରେ ନାହିଁ? ଯେମିତିକି ଆମେ ପୂର୍ବରୁ ମଧ୍ୟ ଦେଖିକି ଆସିଲୁ, କାହା ପାଖରେ ବି ଏବେ ଷ୍ଟକ୍ ଆଭେଲେବଲ୍ ହେଉନି। କାହିଁକି, କ'ଣ ପାଇଁ ଏତେ ଲୋକମାନେ ପ୍ୟାନିକ୍ ହେଉଛନ୍ତି? ଲୋକ ଆକ୍ଚୁଆଲି ମିଡ଼ିଆରୁ ଦେଖିକିରି ହଉ କିମ୍ବା ପେପରରୁ ପଢ଼ିକିରି ହଉ, ଲୋକ ଏକ୍ସଟ୍ରିମ୍ଲି ଟିକେ ଡରି ଯାଇଛନ୍ତି। କାହିଁକିନା ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ କଟକରେ କିଛି ଡିଟେକ୍ଟ ହେଇଛି ସେମିତି, ସେଇଟା କେତେ ଦୂର ସତ, ସେମାନେ ଆକ୍ଚୁଆଲି ପୁରା ଆଫେକ୍ଟେଡ଼ କି ନାହିଁ, କି ନାହିଁ ସେମାନେ କ୍ୱାରେଣ୍ଟାଇନ୍ରେ ତାଙ୍କୁ ରଖାଯିବ କିଛି ଦିନ ପାଇଁ, ତା'ପରେ କମ୍ପ୍ଲିଟ୍ ହେବ ପ୍ରୋସେସ୍ କି ହଁ ସେମାନେ ଆଟାକ୍ଟ। ତା ଛଡ଼ା ଯଦି ବି ଜଣେ ଆଟାକ୍ଟ ହେଇଛି, ଆମେ ତାକୁ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ପ୍ରୋସେସ୍ କରୁଛି, ଯେଉଁଥିରେ କି ସେମାନେ କ୍ୱାରେଣ୍ଟାଇନ୍ରେ ରଖିବେ କିମ୍ବା ଆଇସୋଲେଟେଡ଼୍ ୱାର୍ଡ଼ରେ ରଖୁଛନ୍ତି ପେସେଣ୍ଟମାନଙ୍କୁ, ସୋ ଦ୍ୟାଟ୍ ସେଇଟା ଆଉ ବେଶୀ ସ୍ପ୍ରେଡ୍ କରିବନି। ଆମେମାନେ ଡେଫିନେଟଲି କିଛି ପ୍ରିକସନ୍ ନେବା ଉଚିତ, ଯେହେତୁ ଗୋଟେ ଟେରର୍ ଅଛି ମାର୍କେଟରେ, ଗୋଟେ ଖବର ଅଛି ଯେ ହଁ ଆଟାକ୍ ହେଇପାରେ, ଆଉ ସେଇଟା ଯେହେତୁ ଏୟାରବର୍ନ ଅଛି, ତେଣୁ ଆମେ ପ୍ରିକସନ୍ ନେବା ଉଚିତ, ହାତ କ୍ଲିନ୍ ରଖିବା ଉଚିତ, ହାତ ଡିଫରେଣ୍ଟ ଜାଗାରେ ନ ଲଗାଇବା ଉଚିତ, ହ୍ୟାଣ୍ଡ ୱାଶ୍, ସୋପ୍ କିମ୍ବା ସାନିଟାଇଜର୍ ଯେକୌଣସି ଜିନିଷ ୟୁଜ୍ କରିକିରି ହାତ କ୍ଲିନ୍ ରଖିବା ଉଚିତ। ବାରମ୍ବାର କାହା ସାଙ୍ଗରେ ହାତ ମିଶାଇବା କିମ୍ବା ହାତ କେଉଁଠି ନ ଲଗାଇବା ଉଚିତ। ଡେଫିନେଟଲି ଆମେ ପାନିକ୍ ହେବା ଉଚିତ, ନିହାତି ଡରିଯିବା ଉଚିତ ନୁହଁ, ଆମେ ପ୍ରିକସନ୍ ନେବା ନିହାତି ଉଚିତ। କିନ୍ତୁ ଯେହେତୁ ଟିକିଏ ମାର୍କେଟରେ ପାନିକ୍ ହେଇଯାଇଛି, ଲୋକ ବିକଳ ହେଇକରି କିଣି ନେଉଛନ୍ତି, ଯେଉଁଠି ହୁଏତ ଯୋଡ଼ିଏରେ ହେଇପାରନ୍ତା ସେମାନେ ପାଞ୍ଚଟା କିଣି ନେଉଛନ୍ତି, ଯେ ଏଣ୍ଟାୟାର ଫ୍ୟାମିଲିକୁ ଆମେ ପ୍ରୋଟେକ୍ଟ କରିବୁ। ଡେଫିନେଟଲି ଦ୍ୟାଟ୍ ଇଜ୍ ଗୁଡ୍, କରିବା ଉଚିତ। ସେଥିପାଇଁ ଇମିଡ଼ିଏଟଲି ସରିଯାଇଛି ମାର୍କେଟରୁ, ଯେଉଁଠି ଯେଉଁଠି ହୋଲସେଲ୍ରେ ବି ଥିଲା ସେମାନଙ୍କ ପାଖରେ ବି ଷ୍ଟକ୍ ନାହିଁ, ଷ୍ଟକ୍ ଆଉଟ୍ ହେଇଯାଇଛି। ହୋପ୍ଫୁଲି ଗୋଟେ ଦୁଇ ଦିନ ଭିତରେ ଆସିଯାଇପାରେ ଷ୍ଟକ୍। ଲାଗୁନି ଯେଭଳି ଭାବରେ ଏସବୁ ଜିନିଷ ସରୁଛି, ମାନେ ପ୍ରତ୍ୟେକ ମେଡ଼ିସିନ୍ ଷ୍ଟୋର୍ ହେଉ ବା ଗ୍ରୋସରୀ ଷ୍ଟୋର୍ ହେଉ, ସବୁଠି ଆଜିକାଲି ହ୍ୟାଣ୍ଡ ସାନିଟାଇଜର୍ ଆଉ ଆଭେଲେବଲ୍ ହେଉନି। ଏଇ ଯେଉଁଭଳି ଭାବରେ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି, ଲୋକମାନେ ଆହୁରି ଡରିବା ପାଇଁ ବାଧ୍ୟ ହେବେ ଆକୁ ନେଇ? ଲୋକମାନେ ଏତେଟା ଡରିବା ଉଚିତ ନୁହଁ। ଯଦି ସାନିଟାଇଜର୍ ନାହିଁ, ଗୋଟିଏ ସାନିଟାଇଜର୍ରେ ଗୋଟେ ଫ୍ୟାମିଲି ବି ଚଳିଯାଇପାରିବ, ନିହାତି ନୁହେଁ ଯେ ହଁ ପାଞ୍ଚଟା ସାନିଟାଇଜର୍ ଆମର ପାଞ୍ଚ ଜଣ ଫ୍ୟାମିଲି ମେମ୍ବର୍ ବୋଲି ଆମେ ପାଞ୍ଚଟା କିଣିବା। ଯଦି ମାର୍କେଟରେ ନାହିଁ, ଗୋଟାଏ କିଣିକିରି ଆମେ କରିପାରିବା, ଆମେ ସୋପ୍ ଆଉ ପାଣିରେ ବି ହାତ ଧୋଇପାରିବା, ହ୍ୟାଣ୍ଡ ୱାଶ୍ ୟୁଜ୍ କରିପାରିବା। ଯେଭଳି ଭାବରେ ଆପଣ ଶୁଣୁଛନ୍ତି ଯେ ବିଭିନ୍ନ ପ୍ରକାରର ମେଡ଼ିସିନ୍ ଷ୍ଟୋର୍ରୁ ଏବେ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର୍ର ଷ୍ଟକ୍ ସରି ଆସିଲାଣି, ପ୍ରକୃତରେ କ'ଣ ଲୋକମାନେ ସଚେତନ ହୋଇ ଏଭଳି ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର୍ କିଣୁଛନ୍ତି, ନା ଭୟଭୀତ ହୋଇ ଏହି ଗୁଜବକୁ ପାଥେୟ କରି ଏସବୁ ଜିନିଷ କିଣୁଛନ୍ତି? ସିଧାସଳଖ ଚାଲନ୍ତୁ ଯିବା କେତେଟି ମେଡ଼ିସିନ୍ ଷ୍ଟୋର୍ ବୁଲିବା ଏବଂ ସେମାନଙ୍କୁ ପଚାରିବା ପ୍ରକୃତରେ କିଭଳି ଭାବରେ ଲୋକମାନେ ଆସି ସେମାନଙ୍କୁ ମାଗୁଛନ୍ତି ହ୍ୟାଣ୍ଡ ସାନିଟାଇଜର୍ ଏବଂ ମାସ୍କ, ସତର୍କତା ନା ଭୟଭୀତ। ଯେମିତି
ଯଦି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କରୋନା ଭାଇରସ୍କୁ ନେଇକି ଯେତେ ପ୍ରକାରର ଚର୍ଚ୍ଚା, ଗୋଟେ ଭୟ ସମସ୍ତଙ୍କ ଲୋକଙ୍କ ଭିତରେ ଆସିସାରିଲାଣି, ଏବଂ ଦିଲ୍ଲୀର ଆପଣ ଅବସ୍ଥା ଦେଖିଥିବେ, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ସବୁବେଳେ ଚାଲିଛି ଯେ ଦିଲ୍ଲୀରେ ମେଡ଼ିସିନ୍ ଷ୍ଟୋର୍ସରେ ସବୁ ଷ୍ଟକ୍ ସରିଗଲାଣି, ମାସ୍କର ଷ୍ଟକ୍ ଆଉ ନାହିଁ, ଯାହା ରେଟ୍ ରହୁଛି ନର୍ମାଲ୍ ରେଟ୍ ତାଠୁ ଆହୁରି ପ୍ରାଇସ୍ ହାଇକ୍ କରିକି ବିକୁଛନ୍ତି ସବୁ ମେଡ଼ିସିନ୍ ଷ୍ଟୋର୍ସରେ ମିଳୁଛି। ତ ଆପଣଙ୍କର ସେଇ ପ୍ରଫେସନରେ ଆପଣ ଅଛନ୍ତି, ତେଣୁକରି ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିଲାଣି ଆପଣଙ୍କ ପାଖରେ, ଯାହା ମେଡ଼ିସିନ୍ସ ବା ହ୍ୟାଣ୍ଡ ସାନିଟାଇଜର କଥା ଆମେ କହିବା, ହ୍ୟାଣ୍ଡ ସାନିଟାଇଜର ବି ଷ୍ଟକ୍ ସରିଯିବା କଥା ମଧ୍ୟ ସମସ୍ତେ କହୁଛନ୍ତି, ଏଠି କ'ଣ ସ୍ଥିତି ପ୍ରକୃତରେ ରହିଛି? ଏଠି ବି ପ୍ରକୃତରେ ଅବସ୍ଥା ସେଇଆ, ଦିଲ୍ଲୀରେ ଯାହା, ଭୁବନେଶ୍ୱରରେ ବି ଅବସ୍ଥା ସେଇଆ। ଆପଣଙ୍କର ଅଲରେଡ଼ି 2 ଦିନ ତଳୁ ହ୍ୟାଣ୍ଡ ସାନିଟାଇଜର କୌଣସି ଗ୍ରୋସରୀ ଷ୍ଟୋର୍, ମାନେ ମେଡ଼ିସିନ୍ ଷ୍ଟୋର୍ ଛାଡ଼ନ୍ତୁ, ଗ୍ରୋସରୀ ଦୋକାନରେ ବି ପାଇବେନି ହ୍ୟାଣ୍ଡ ସାନିଟାଇଜର। ମାସ୍କ ରେଟ୍ ଅଲରେଡ଼ି ଯାହା ଥିଲା ଆମେ ଯେଉଁ ମିନିମମ୍ ପ୍ରାଇସ୍ରେ ବିକୁଥିଲୁ, କାଲି ମୁଁ କିଣିଲା ବେଳକୁ ଦୋକାନ ପାଇଁ ଯେଉଁଟା 50 ଟଙ୍କାରେ ବିକିଛି, କାଲି ମୁଁ ତାକୁ 150 ଟଙ୍କାରେ କିଣିଛି। ହଁ, ମାନେ 3 ଗୁଣ ଅଧିକା ରେଟ୍ରେ କିଣିଲା ବେଳକୁ ତ ନିଶ୍ଚୟ ଆମେ 20-30 ଟଙ୍କା ଅଧିକା ରଖି ତାକୁ ବିକିବୁ। ଆଉ କଣ୍ଡିସନ୍ ପୁରା ପ୍ୟାନିକ୍ କଣ୍ଡିସନ୍। ଯାହା ବି ଆମର ମାସ୍କ ଆସେ, ତା 90% ଇମ୍ପୋର୍ଟ ହୁଏ ଚାଇନାରୁ। ଚାଇନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଇଛି ତାଙ୍କର କୌଣସି ଜିନିଷ ଏକ୍ସପୋର୍ଟ ହୋଇପାରିବ ନାହିଁ, ତାଙ୍କର ସର୍ଟେଜ୍ ଅଛି, ତାଙ୍କର ତ ସେଠି ମ୍ୟାକ୍ସିମମ୍ ଅଛି ଇମ୍ପାକ୍ଟ। ଆମର ଏଠି ଏତେ ପ୍ୟାନିକ୍ ହେବା ସିଚୁଏସନ୍ ନାହିଁ, କେବଳ 2-3 ଦିନ ତଳେ ଯେଉଁ SCB ଆଉ କ'ଣ ଗୋଟେ ଅଧେ ପାରାଦୀପରୁ ଯେଉଁ କେସ୍ ଆସିଲା ପରେ ମିଡ଼ିଆ ପିଡ଼ିଆରେ ଦେଖାଇଲା ପରେ ଲୋକ ଟିକିଏ ସତର୍କ ହୋଇଯାଇଛନ୍ତି। ଆପଣ ଏତେ ଭୟ କରିବାର କିଛି ନାହିଁ, ଆର ବିକଜ୍ ଆର ଓନ୍ଲି 0.2% ମୋର୍ଟାଲିଟି ରେଟ୍। ସେମିତି ଦେଖିଲେ 8 ଅଧିକା ଡେଞ୍ଜରିୟସ୍ ସାର୍ସ ଆଉ ଅଦର ଭାଇରସ୍ର ଥିଲା, ଏଥିରେ ସେମିତି ନାହିଁ, ଲୋକ ଟିକିଏ ଆଲର୍ଟ ରହିଲେ ହେବ। ମେନ୍ଲି ଆଡଲ୍ଟ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ, ଛୋଟ ପିଲା ଆଉ ଜେରିଆଟିକ୍ ମାନେ ଏଜ୍ ଏବଭ୍ 70-80 ଯେଉଁମାନଙ୍କର ଅଦର ଆଲାଇନମେଣ୍ଟ ଅଛି ତାଙ୍କ ପାଇଁ ପ୍ରୋବ୍ଲେମ୍। କିଛିଟା ପ୍ରିକସନ୍, କିଛିଟା ଏଜୁକେସନ୍ ଆଉ ଆୱାରନେସ୍ ହେଲେ ସବୁ ଠିକ୍ଠାକ୍ ହୋଇପାରିବ। ଆମେ ତ ଯଥା ସମ୍ଭବ ଲୋକଙ୍କୁ ବୁଝାଉଛୁ, ଲୋକ ମିଡ଼ିଆରୁ ଦେଖିକି ଟିଭିରୁ ଦେଖିକି ଯାହା ହ୍ୟାଣ୍ଡ ସାନିଟାଇଜର୍ ବା ମାସ୍କ ଫାସ୍କ ପାଇଁ ଓରିଏଣ୍ଟେଡ଼। ସ୍କୁଲ ତ ଫିଲହାଲ ଖୋଲା ଅଛି, ଦିଲ୍ଲୀରେ ତ ଅଲରେଡ଼ି ବନ୍ଦ ହୋଇଯାଇଛି ମାସ ମାସ। ଲୋକଙ୍କୁ ତ ଆମେ ସତର୍କ କରାଇବା କଥା କରାଉଛୁ, ଏବେ ଏଇ ସମୟଟା ନୁହେଁ ଯେ ତାଙ୍କଠୁ ଲାଭ ଉଠେଇବା, ଏଇ ସମୟରେ ଲୋକଙ୍କୁ ଟିକେ ଏଜୁକେଟ୍ କରିବା, ଲୋକଙ୍କୁ ସତର୍କ କରିବା, କେମିତି ହାତ ମାନେ ସଫା ରଖିବେ, ସାବୁନ ପାଣିରେ ଧୋଇପାରିବେ, ଆଲକୋହଲ ପାଣିରେ ବି ହାତ ଧୋଇପାରିବେ ଫ୍ରିକ୍ୱେଣ୍ଟଲି, ଆଉ ମୁହଁରେ ହାତ ମାରିବେନି, ଲୋକଙ୍କୁ ହାତରେ ମାନେ ନମସ୍କାର ନମସ୍ତେ କହିକି ଚଳେଇବେ, ହ୍ୟାଣ୍ଡସେକ୍ କରିବେନି। ଏତିକି ମିନିମମ୍ 3-4 ଫୁଟ, ଯଦି କେଉଁଠି ସସ୍ପିସିୟସ୍ କେସ୍ ଆସିଲା 3-4 ଫୁଟ ଡିଷ୍ଟାନ୍ସରୁ କଥାବାର୍ତ୍ତା ହେବ। ଔଷଧପତ୍ର ନେଇକି ଘରେ ହୋର୍ଡ଼ିଂ କରିବା ବା ଏଇ ଯେଉଁ ହ୍ୟାଣ୍ଡ ସାନିଟାଇଜର୍ କିମ୍ବା ମାସ୍କ ଫାସ୍କ ନେଇ ଆପଣ ଘରେ ହୋର୍ଡ଼ିଂ କରିକି ରଖିବେ, ହେରାଜ ଯେଉଁ ଏଇଟା ନୁହେଁ ଯେ ପିନ୍ଧିଦେଲେ ହେବନି, ଏଇ ଉଦ୍ଦେଶ୍ୟରେ ପିନ୍ଧନ୍ତୁ ଯେ ମୋତେ ଯଦି ହେଇଛି ବା ମୁଁ ଡାଉଟ୍ କରୁଛି ମୋର ଯଦି କାଳେ ପଜିଟିଭ୍ ଥିବ, ସେଇଟା ଅନାଦର ପର୍ସନ୍କୁ ସ୍ପ୍ରେଡ଼୍ ନକରୁ, ସେଇ ମେଣ୍ଟାଲିଟିରେ ଲୋକ ଟିକେ ରୁହନ୍ତୁ। ମାସ୍କର ଯେଉଁ ଆମେ ଦେଖିପାରୁଛୁ ଏଠି, ମୁଁ ଭିଡ଼ିଓ ଜର୍ନାଲିଷ୍ଟକୁ କହିବି ଟିକେ ଦେଖିବେ, ଯେଉଁ ମାସ୍କ ଟିକେ କାଢ଼ିକି ଦେଖିପାରିବେ କି ଆପଣ କେତେ କ'ଣ ରେଟ୍ ୟାର ମାନେ ପ୍ରାଇସ୍ ରହିଛି? ଏଇଟା ଆଜ୍ଞା ଆକ୍ଚୁଆଲି ନର୍ମାଲ୍ ଟାଇମ୍ରେ ୟାର ମ୍ୟାକ୍ସିମମ୍ କଷ୍ଟ 150-200 ରୁପିଜ୍ ହେବା କଥା, ମୁଁ କାଲି ଆକୁ 300 ଟଙ୍କାରେ କିଣିକି ଆଣିଛି। କେତେରେ ଆପଣ ପୁଣି ଅନ୍ୟମାନଙ୍କୁ ଦେବେ? କମ୍ସେକମ୍ 350ରେ ତ ବିକିବାକୁ ପଡ଼ିବ, ତାପରେ ଏମିତି ଗୋଟେ ଦିନରେ ବିକ୍ରି ହେବନି। ଆଉ ମେନ୍ଲି ଛୋଟ ପିଲା ଏଜେଡ଼ ଲୋକଙ୍କର ଦରକାର ମାସ୍କ ଲଗାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ମୂଲ୍ୟବାନ କଥା ଆପଣ କହିଲେ, ଏବଂ ତା ସହିତ ଆପଣ ଏହା ମଧ୍ୟ ମେସେଜ୍ ଦେଇଛନ୍ତି ସମସ୍ତଙ୍କୁ ଯେ କେହି ଡରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଚେଷ୍ଟା ଯଥେଷ୍ଟ ଅଛି ଯେ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ କହୁଛୁ କିଛି ଭୟଭୀତ ହେବାର ନାହିଁ, କିଛି ନାହିଁ, ସବୁ ଏମିତି ସମୟ ଆସେ, ସ୍ୱାଇନ୍ ଫ୍ଲୁଠୁ ଆରମ୍ଭ କରି ବହୁତ କଥା ଆସିଛି। କିଛି ଅସାଧୁ ବ୍ୟବସାୟୀ ଏହି ସମୟରେ ଚାହାନ୍ତି ନିଜର ହିତାହିତ ଜ୍ଞାନ ଭୁଲି ଲାଭ କୁ ବଢ଼େଇବା ପାଇଁ, କିନ୍ତୁ ପ୍ରକୃତରେ ପରିସ୍ଥିତି ସେମିତି ହେବା କଥା ନୁହଁ, ସମସ୍ତେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବା କଥା। ଯଦି ଆପଣ ଜାଣୁଛନ୍ତି କଣ୍ଟ୍ରୋଲ ରୁମ୍ ହଉ କି ହସ୍ପିଟାଲ ହଉ, ଫୋନ୍ କରି ଜଣାନ୍ତୁ ଯେ ସମ୍ବଡ଼ି ହାଜ୍ ବିନ୍ ଗେଟ୍ ସଫର୍ ଫ୍ରମ୍ ଦିସ୍ କରୋନା ଭାଇରସ୍, ଆଉ ତା ପାଇଁ ପ୍ରୋଭାଇଡ଼ କରନ୍ତୁ, କେଉଁଠି କ'ଣ ଆଭେଲେବୁଲ୍ ହେବ କୁହନ୍ତୁ। ମୁଁ ଏଇଟା ଖାଲି ରଖିଛି ମ୍ୟାଡ଼ାମ୍ ଏଇଥିପାଇଁ ଯେ ବିକିକି ଲାଭ ପାଇଁ ନୁହେଁ, ଏଇଟା ଏଇଥିପାଇଁ ରଖିଛି ଯେ ଅଧିକା ପ୍ରାଇସ୍ରେ ହଉ, ଗୋଟେ ଲୋକ ନିରାଶ ହେଇକି ନ ଫେରୁ। ଆଉ ମୁଁ ଯଦି ଫିଲ୍ କରୁଛି କୌଣସି କାରଣ ତାଙ୍କ ଦରକାର ନାହିଁ, ସେ ଏମିତି ନେଉଛନ୍ତି ରଖିବା ପାଇଁ, ମୁଁ ବି ମୋ ତରଫରୁ ମନା କରୁଛି, ଆପଣ ନ ନିଅନ୍ତୁ, ପଛେ ମୋର କ'ଣ ଲସ୍ ହେବ ଦ୍ୟାଟ୍ ଇଜ୍ ସେପାରେଟ୍ ଇସ୍ୟୁ, କିନ୍ତୁ ମୁଁ ତ ସମସ୍ତଙ୍କୁ ଦେଇପାରିବିନି, କିନ୍ତୁ ଯେଉଁମାନେ ଡୋଜ୍ ହୁଆର୍ ନିଡ଼୍ଫୁ ସେମାନେ ନିଅନ୍ତୁ। ଆଉ ଯଦି କାହାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ସେ ସେମିତି କିଛି ତା ପାଖରେ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ସିଏ ନେଉ।
ଏଭଳି ପରିସ୍ଥିତିରେ ଆପଣମାନେ ଆଦୌ ବିଚଳିତ ବିବ୍ରତ ହୁଅନ୍ତୁ ନାହିଁ। ସ୍ୱଚ୍ଛତା ପ୍ରତି ନିଜେ ଆପଣ ଧ୍ୟାନ ରଖନ୍ତୁ। ଘରେ ଯଦି ଆପଣଙ୍କର ଛୋଟ ପିଲା ବା ଶିଶୁ ଅଛନ୍ତି, ବୃଦ୍ଧ ବୟସ୍କ ଅଛନ୍ତି, ସେମାନଙ୍କ ପ୍ରତି ଆଉ ଟିକେ ଯତ୍ନବାନ ହୁଅନ୍ତୁ। ଯଦି ସେମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ନିଜେ ନିଜେ କୌଣସି ମେଡିସିନ୍ ଷ୍ଟୋର୍ ଯାଇ ନିଜେ ଔଷଧ କିଣନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଜେ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ସେଭଳି ଭାବରେ ବିଚଳିତ କରାନ୍ତୁ ନାହିଁ। ଯେଉଁ ବି ଗୁଜବ ଆସୁଛି ସେ ସବୁକୁ କେବଳ ଶୁଣନ୍ତୁ, ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ।